ଦେଖନ୍ତୁ ଏବେ ମୋର 500 କଏନ୍ ହେଇଯାଇଛି, 5000 ସରି 5500 କଏନ୍ ହେଇଯାଇଛି। ମୁଁ ଏବେ ଦେଖନ୍ତୁ 5000 କଏନ୍ରେ 50 ଟଙ୍କା ୱିଡ୍ର କରିକି ଦେଖେଇବି ପେଟିଏମ୍ରେ କେମିତି କ'ଣ ୱିଡ୍ର ଅଛି। ଦେଖନ୍ତୁ ରିଡିମ୍ ନାଓରେ କ୍ଲିକ୍ କରିଦେଲି, ରିଡିମ୍ ନାଓରେ କ୍ଲିକ୍ କରିଦେଲି, ଦେଖନ୍ତୁ 7 ଦିନ ଭିତରେ ଏଇଟା ୱିଡ୍ର ହେଇଯିବ। ହେଲେ ମୋତେ ସାଙ୍ଗେ ସାଙ୍ଗେ ମିଳିଯିବ, ଏବେ ଦେଖନ୍ତୁ ଦେଖନ୍ତୁ ସକ୍ସେସଫୁଲ୍ ହେଇଯାଇଛି, ମାନେ ପେଟିଏମ୍ରେ ନିହାତି ଭାବେ ପଳେଇ ଆସିଥିବ। ଦେଖନ୍ତୁ ପେଟିଏମ୍ ନୋଟିଫିକେସନ୍ ପଳେଇ ଆସିଛି, ଏବେ ପେଟିଏମ୍ ନୋଟିଫିକେସନ୍ ଆସିଛି। ପେଟିଏମ୍ଟାକୁ ଅପଡ଼େଟ୍ କରିବାକୁ କହିଛି, ପେଟିଏମ୍ ଅପଡ଼େଟ୍ରେ ମୁଁ ମାରିଦେଲି, ପେଟିଏମ୍ଟାକୁ ଅପଡ଼େଟ୍ ଜଷ୍ଟ ଟିକେ କରିଦେଲି। କିଛି ସମୟ ୱେଟ୍ କରନ୍ତୁ, ଦେଖିଦେବେ କେମିତି ମୋର ପେମେଣ୍ଟଟା ଆସୁଛି କି ନାହିଁ ଜଣାପଡ଼ିଯିବ। ଏଇଠି ଏବେ ଏ ଆପ୍ଲିକେସନ୍ଟା ରିଏଲ୍ ନା ଫେକ୍ ଜଣାପଡ଼ିଯିବ। ଏବେ ଦେଖନ୍ତୁ ଏବେ ଅପଡ଼େଟ୍ ହେଇଯାଇଛି, ଓପନ୍ରେ କ୍ଲିକ୍ କଲି। ଓପନ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠି ବାଲାନ୍ସ ଆଣ୍ଡ ହିଷ୍ଟ୍ରିରେ କ୍ଲିକ୍ କରିଦେଉଛି ମୁଁ। ବାଲାନ୍ସ ଆଣ୍ଡ ହିଷ୍ଟ୍ରି ଏଠି ଦେଖନ୍ତୁ ପାସ୍ବୁକ୍ ଚିହ୍ନ ଦେଖେଇଛି, ସେଇ ଚିହ୍ନରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ତଳେ ଏବେ ସାଙ୍ଗେ ସାଙ୍ଗେ ପଳେଇ ଆସିଛି, ଦେଖନ୍ତୁ ଦେଖନ୍ତୁ ପଳେଇ ଆସିଛି 50 ଟଙ୍କା ପୁରା, କିଛି ବି ଟ୍ୟାକ୍ସ ନେଇ ନାହିଁ, 50 ଟଙ୍କା ରୋଟର୍ ଆପ୍ ତରଫରୁ ପଳେଇ ଆସିଛି। ଆପଣମାନେ ବି ଚାହିଁଲେ ଏମିତି 50 ଟଙ୍କା ଇନକମ୍ କରିପାରିବେ, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ କେମିତି ଆପଣମାନେ ଏଇଠାରେ ଅର୍ନିଂ କରିପାରିବେ ଭିଡ଼ିଓଟିକୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼ ଇଭିନିଂ। ସାର୍ମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ଆଜିର ମୁଁ ଗୋଟେ ଆପଣମାନଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ରେ ଆପଣମାନେ ଫାଷ୍ଟରେ ପୁରା 50 ଟଙ୍କା ୱିଡ୍ରୋ କରିପାରିବେ। କେମିତି ୱିଡ୍ରୋ କରିବେ ମୁଁ ତ ଆପଣମାନଙ୍କୁ ଦେଖେଇ ଦେଇଛି, ଥମ୍ବେଲ୍ରେ ଆପଣ ଜାଣିପାରୁଥିବେ। ସମସ୍ତଙ୍କୁ 50 ଟଙ୍କା 50 ଟଙ୍କା ଲେଖା ମିଳିବ, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଆପଣ ବି ଯଦି ଚାହୁଁଛନ୍ତି 50 ଟଙ୍କା ଇୟର୍ନିଂ କରିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଆମ ଚ୍ୟାନେଲ୍କୁ ଯଦି ନୂଆ ଆସିଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ରେ ଦବାଇ ଦେଇକି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ଯେତିକି ବି ଯାହା ବି ଭିଡ଼ିଓ ଆମେ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଏବେ ମୋର କେତେ ଟଙ୍କା ହେଇଛି କ'ଣ ରୋଟର୍ ଆପ୍ଲିକେସନ୍ରେ ମୁଁ ମୋର ୱିଡ୍ରୋ କରିକି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ରୋଟର୍ ଆପ୍ଲିକେସନ୍ ଓପନ୍ କଲି, ଓପନ୍ କରିସାରିଲା ପରେ ଆପଣଙ୍କୁ ସ୍କ୍ରିନ୍ ଆଣ୍ଡ ୱିଣ୍ଡ ଦେବୁ। ମୁଁ ଆକ୍ଚୁଆଲି ୱିଣ୍ଡ କରିଦେଇଦେଇଛି, ସକାଳୁ ୱିଣ୍ଡ କରିଦେଇଛି। ଦେଖନ୍ତୁ 5006 ଟଙ୍କା ଅଛି ଏବେ ମୋର କୁପନ୍ରେ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ 5000 କଏନ୍ ଏଠି ଦେଖନ୍ତୁ ତଳେ ମୋର 5000 କଏନ୍ରେ 50 ଟଙ୍କା ୱିଡ୍ରୋ, ପେଟିଏମ୍ କ୍ୟାସ୍ ମୁଁ ୱିଡ୍ରୋ କରିଦେବି। ଦେଖନ୍ତୁ ବହୁତ ସାରା ଅପସନ୍ ଦେଇଛି, ଫାଷ୍ଟରୁ ମିନିମମ୍ ଆପଣମାନେ 10 ଟଙ୍କାରେ ୱିଡ୍ରୋ କରିପାରିବେ। ତାପରେ ଦେଖନ୍ତୁ ମୁଁ ଏଠି ପଳେଇ ଆସିଛି, ରିଡିମ୍ ନାଓରେ କ୍ଲିକ୍ କରିଦେଲି। ରିଡିମ୍ ନାଓରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଦେଖନ୍ତୁ ଏଠି ଏକ୍ସଟ୍ରା 200 କଏନ୍ କରିବାକୁ ପଡ଼ିବ। ମୋର 5006 ଟଙ୍କା ଅଛି ସେଟା ପାଇଁ ହେଉନାହିଁ, ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରା 200 କଏନ୍ କରିବାକୁ ପଡ଼ିବ। ଦେଖନ୍ତୁ ମୁଁ ଏବେ ଜଣକୁ ଇନଭାଇଟ୍ କରିଦେଇଛି, ଇନଭାଇଟ୍ କରିକି 500 କଏନ୍ ଆଡ଼୍ କରିଦେଇଛି ସାଙ୍ଗେ ସାଙ୍ଗେ। ଆପଣମାନେ ବି ଚାହିଁଲେ ଜଣକୁ ଇନଭାଇଟ୍ ଫ୍ରେଣ୍ଡମାନଙ୍କୁ ଇନଭାଇଟ୍ କରିକି 500 ଟଙ୍କା ଇନକମ୍, 500 କଏନ୍ ଇନକମ୍ କରିପାରିବେ। ଦେଖନ୍ତୁ ଏବେ ମୁଁ ପଳେଇ ଆଇଲି, ଦେଖନ୍ତୁ 5000 କଏନ୍ 50 ଟଙ୍କାରେ ପଳେଇ ଆଇଲି, ଅଲରେଡ଼ି ମୋର ହେଇଯାଇଛି। ଦେଖନ୍ତୁ ମୁଁ ୱିଡ୍ରୋ କରିଦେଇଛି, ୱିଡ୍ରୋ କରିସାରିଲା ପରେ ଦେଖନ୍ତୁ 7 ଦିନ ଭିତରେ ଏଇଟା ଆସିବ ବୋଲି କହିଲା। ତାପରେ ଦେଖନ୍ତୁ ଏଠି ପେମେଣ୍ଟ ହିଷ୍ଟ୍ରିରେ ରିଡିମ୍ରେ ଦେଖନ୍ତୁ ସକ୍ସେସଫୁଲ୍ ହେଇଯାଇଛି, ପେଟିଏମ୍ର ନୋଟିଫିକେସନ୍ ବି ପଳେଇ ଆସିଛି, ନୋଟିଫିକେସନ୍ ପଳେଇ ଆସିଛି। ଦେଖନ୍ତୁ ଅପଡ଼େଟ୍ ମାଗୁଛି, ପେଟିଏମ୍ଟା ଅପଡ଼େଟ୍ ମାଗୁଛି, ଅପଡ଼େଟ୍ କରିଦେବି ମୁଁ। ଦେଖନ୍ତୁ ଅପଡ଼େଟ୍ କରିସାରିଲା ପରେ କିଛି ସମୟ ପରେ ୱେଟ୍ କରିବେ, ଓପନ୍ ଚିହ୍ନ ଦେଖିଲା ଯାଏଁ ୱେଟ୍ କରିବେ। ଜଷ୍ଟ ଟିକେ ୱେଟ୍ କରିସାରିଲା ପରେ ଆପଣଙ୍କୁ ଏଇଟା ଜଣାପଡ଼ିଯିବ ଏଇଟା ରିଏଲ୍ ନା ଫେକ୍ ଆପ୍ଲିକେସନ୍, ପୁରା ଭଲସେ ଜାଣିଦେବେ କେମିତି କ'ଣ ଏଇଟା ଇନକମ୍ କରିପାରିବେ। ଦେଖନ୍ତୁ ଓପନ୍ରେ କ୍ଲିକ୍ କଲେ, ଓପନ୍ରେ କ୍ଲିକ୍ କରିସାରିଲା ପରେ କିଛି ସମୟ ଏଠି ୱେଟ୍ କରିବେ, ୱେଟ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ସବୁ ଓପନ୍ ହେଇଯିବ। ଦେଖନ୍ତୁ ବାଲାନ୍ସ ଆଣ୍ଡ ହିଷ୍ଟ୍ରି ଏଇଠି ଦେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ମୋର ତଳେ ଦେଖନ୍ତୁ ଏବେ ସାଙ୍ଗେ ସାଙ୍ଗେ ପଳେଇ ଆସିଛି, ଇଏ ରୋଟର୍ ଆପ୍ଲିକେସନ୍ ତରଫରୁ 50 ଟଙ୍କା ରିସିଭ୍ ହେଇଯାଇଛି। ଦେଖନ୍ତୁ ଆପଣମାନେ ଯଦି ରୋଟର୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସେଥିରେ ଆପଣମାନଙ୍କୁ ଏ ଆପ୍ଲିକେସନ୍ଟା ରିଏଲ୍ଟା ଏଇଟା କିଛି ବି ଫ୍ୟାକ୍ ନାହିଁ। ମୁଁ ମିନିମମ୍ 3 ଥର ୱିଡ୍ରୋ କରିଛି, 3 ଥର କରିଥିଲି, 25 ଟଙ୍କା ଲେଖା 3000 କଏନ୍କୁ 25 ଟଙ୍କା ଲେଖା କରିଥିଲି, ଏଥରକ 5000 କଏନ୍କୁ 50 ଟଙ୍କା ଏଇଟା ରିଡିମ୍ କରିଛି ମୁଁ। ଆପଣମାନେ ଯଦି ଚାହୁଁଛନ୍ତି ଡାଉନଲୋଡ଼୍ କରିବା ପାଇଁ ଡାଉନଲୋଡ଼୍ କରିଦିଅନ୍ତୁ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କ୍ରୁ ଯଦି ଆପଣମାନେ ଡାଉନଲୋଡ଼୍ କରୁଛନ୍ତି ଆପଣମାନଙ୍କୁ 200 ଟଙ୍କା କଏନ୍ ସାଙ୍ଗେ ସାଙ୍ଗେ ମୋ ତରଫରୁ ଏକ୍ସଟ୍ରା କଏନ୍ ମିଳିବ। ଦେଖନ୍ତୁ ବହୁତ ସାରା ଏଠି ଆପଣମାନେ କେମିତି କ'ଣ ଇନକମ୍ କରିବେ ମୁଁ ଆପଣମାନଙ୍କୁ ଏଇଠି ଦେଖାଇଦେବି। ଦେଖନ୍ତୁ ତଳେ ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କରିସାରିଲା ପରେ ଦେଖନ୍ତୁ ଏଇଠି ସବୁ ଅପସନ୍ ଦେଇ ଦେଇଥିବେ, ଦେଖନ୍ତୁ 400 କଏନ୍ 100 କଏନ୍ ଦେଖନ୍ତୁ ଏଇଠି ସବୁ ଦେଇଥିବ। ଆପଣମାନେ ଭ୍ୟୁ ଅପସନ୍ରେ ମାରିକି ଏଇଟାକୁ କମ୍ପ୍ଲିଟ୍ କରିଲେ ଆପଣମାନଙ୍କୁ ବହୁତ ସାରା ଏଠି ଇନକମ୍ କରିପାରିବେ, ଏଇଠି ବହୁତ ସାରା ଇନକମ୍ କରିପାରିବେ ଭ୍ୟୁ ଅପସନ୍ ଦେଇକି। ସେଠି
ବହୁତ କିଛି ଆପଣମାନେ ଟ୍ୟାକ୍ସ ସବୁ ପୂର୍ଣ୍ଣ କଲେ ଆପଣମାନଙ୍କୁ କଏନ୍ ମିଳିବ, ଯେଉଁ କଏନ୍କୁ ଆପଣମାନେ ଫ୍ରି ଫାୟାର୍ ରିଡ଼ିମ୍ କରିପାରିବେ, ପବ୍ଜିରେ କରିପାରିବେ, ପେଟିଏମ୍ ଥ୍ରୋରେ ବି ଆପଣମାନେ ରିଡ଼ିମ୍ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବଳେଇବେ।